ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜି ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଉ ଭିଡ଼ିଓରେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ପଣସ କଠା କଷା, ଯେଉଁଟାକି ଏଇଟା ତା'ର ସିଜିନ୍ ଆସିଗଲାଣି। ଆଉ ଫାଷ୍ଟ ଫାଷ୍ଟରୁ ଖାଇବାକୁ ହିଁ ବହୁତ ଭଲ ଲାଗେ। ଆମ ଗଛ ଅଛି, କିନ୍ତୁ ଗଛରେ ଛୋଟ ଛୋଟ ହେଇଛି। ଏଇଟା ଆମେ କିଣିକିରି ଆଣିଛୁ ବାହାରୁ। ସେଇ କଠାକୁ କେମିତି କଷା ବନେଇବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଟେଷ୍ଟି, ଏକଦମ ଚିକେନ୍ ମଟନ୍ ଟାଇପ୍ର ଲାଗିବ, କିନ୍ତୁ ଭଲସେ ବନେଇ ପାରିଲେ ହେଲା। କେଉଁ ପ୍ରୋସିଜିଓରରେ କେମିତି ବନା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଦେଖିଲେ ଆପଣମାନେ ଶିଖିପାରିବେ, ଯେଉଁମାନେ ଶିଖିନାହାନ୍ତି। ମୁଁ ତ ନିଜେ ରୋଷେଇ ଶିଖିନି, ଆଉ ନିଜେ ରୋଷେଇ କଲେ ବି ନିଜ ହାତର ଖାଇବାଟା ମୋତେ କାହିଁ ଏତେ ଭଲ ଲାଗେନି। ମୋତେ ତ ଆସେନି, ଆଉ ଭଲ ଲାଗିବ କ'ଣ? ଆଉ ଯାହା ବସିକିରି ଏଠି ରେକର୍ଡ଼ିଂ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଦେଖିବାକୁ କେମିତି ଲାଗୁଛି, ଆଉ ନିଜେ କରିସାରିଲା ପରେ ଖାଇବାକୁ କେମିତି ଲାଗୁଛି, ଆପଣ ନିଜେ ଜାଣିପାରିବେ। ଆକ୍ଚୁଆଲି ରୋଷେଇ କରିବାଟା ହେଉଛି ଗୋଟେ ଆର୍ଟ, ଯେଉଁଟାକି ସମସ୍ତଙ୍କ ପାଖରେ ନଥାଏ। ମୋତେ ରୋଷେଇ କରିବାକୁ ଭଲ ଲାଗେନି, ଆଉ ସେଇ ଡିପାର୍ଟମେଣ୍ଟଟା ମୋତେ ମିଳିନି। ଅନ୍ୟମାନେ, ମୋର ଯାହାମାନେ ଯିଏ ରୋଷେଇ କରୁଛନ୍ତି, ସେମାନେ ପୁରା ମାଷ୍ଟର ରୋଷେଇରେ। ମୁଁ ଟିକେ ଖାଇବାର ମଜା ନେଉଛି। ଆଉ ଏଇଠି ମୁଁ ଯାହା ବି ରେକର୍ଡ଼ିଂ କଲି, ଏଇଟା ମୁଁ ଶିଖିଲି। ନେକ୍ସଟ ଟାଇମ୍ ମୁଁ ନିଜେ ପଣସ କଠା ବନେଇ ପାରିବି ଚାହିଁଲେ। ଆପଣମାନଙ୍କୁ ରେକର୍ଡ଼ିଂ କରି ଦେଖାଉଛି, ପ୍ଲସ୍ ମୁଁ ବି ଶିଖୁଛି, ତେଣୁ ଦୁଇ ଜଣଙ୍କ କାମରେ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ କେବେ ବି କୌଣସି ଭିଡ଼ିଓରେ କୁହେନି, ଆଜି କହୁଛି, ଆପଣ ଚାହିଁଲେ କରିପାରିବେ। ଫାଇନାଲି କଠାଟା କମ୍ପ୍ଲିଟ୍ ହେଇଗଲା, କଠା କଷା, ଯେଉଁଟାକି ବର୍ତ୍ତମାନ ମୁଁ ଯାଉଛି ଟେଷ୍ଟ କରିବା ପାଇଁ। ଏକଦମ ୟମି ହେଇଛି ଏଇଟା। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ।